ଆଜିର ବିଷୟ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ। ଆମେ ଚାକିରି କରିଥାଉ, ଆମେ କେଉଁଠି ଦୋକାନ କରିଥାଉ, କ'ଣ ବେପାର କରିଥାଉ, ଯାହା ବି କରିଥାଉ, ଆଜି ସବୁଠାରୁ ମୁଖ୍ୟ ବିଷୟ କ'ଣ? ଆଜିର ବିଷୟ ହେଉଛି ଗୋ ଆଧାରିତ କୃଷି। ଗୋମାତା ଆମର ଘରର ଡାକ୍ତର। କାହିଁକି ଦେଖନ୍ତୁ, ମୁଁ ଗୋଟିଏ ଟପିକ୍ ଆପଣଙ୍କୁ କହିବି, ଦୁଇଟି ଟପିକ୍ ଆପଣଙ୍କୁ କହିବି, ସେଥିରୁ ଆପଣ ଆପଣଙ୍କ ଦୈନନ୍ଦିନ ଜୀବନକୁ ସୁଧାରି ପାରିବେ ଗୋମାତା ଦ୍ୱାରା। ତ ପ୍ରଥମ ଟପିକ୍ଟା ହେଉଛି ବର୍ତ୍ତମାନ ପାଇଁ ଦୁନିଆ ଯେଉଁ ମେକଲ ଶିକ୍ଷା ବ୍ୟବସ୍ଥା ଚାଲିଛି, ତା ଆଧାରରେ କ'ଣ କରାଯାଉଛି ନା, ପିଲାର ମୁଣ୍ଡରେ ଗୋଟିଏ ଜିନିଷ ଭର୍ତ୍ତି କରାହେଉଛି, ପାଠ ପଢ଼, ଚାକିରି କର। ଯଦି ପାଠ ନ ପଢ଼ିବ, ବିଲରେ କାମ କରିବ ବା ଗୋବର ଗୋଟେଇବ, ଏସବୁ ଜିନିଷ କୁହାହେଉଛି। କିନ୍ତୁ ଏ ଜିନିଷ କହିବାର ମୁଖ୍ୟ ତାତ୍ପର୍ଯ୍ୟ ଏହା ହେଉଛି, ଗୋଟେ ପିଲାର ମୁଣ୍ଡରେ ବା ତା'ର ମସ୍ତିଷ୍କରେ ଏହା ଭର୍ତ୍ତି କରିଦେଉଛି ଯେ ଗାଈ ପାଳନ ଏବଂ ଚାଷ ହେଉଛି ସବୁଠାରୁ ନୀଚ ସ୍ତରର କାମ, ବା ଯେଉଁମାନେ ବିଲରେ କାମ କରୁଛନ୍ତି ସେମାନେ ସବୁ ଛୋଟ ଲୋକ, ଗରିବ ଲୋକ, ଏହିସବୁ ଜିନିଷ ଭର୍ତ୍ତି କରାଯାଉଛି। ଆଉ ଦ୍ୱିତୀୟଟି ହେଉଛି ଆମେ ମେକଲେ ଶିକ୍ଷା ବ୍ୟବସ୍ଥା ପଢ଼ି ସାରିଲା ପରେ ଚାକିରି କରିବା ପାଇଁ ବେଶୀ ଲାଳାୟିତ ହେଉଛି, କାହିଁକି ନା ଆମକୁ ଯାହା ଶିକ୍ଷା ଦିଆହେଉଛି ଆମେ ସେଇଥିରେ ପରିଣତ ହେଉଛୁ, କାର୍ଯ୍ୟରେ ପରିଣତ ହେଉଛି। ତେଣୁକରି ଆମେ ଆମର ସ୍ୱାସ୍ଥ୍ୟ, ଆମ ସ୍ୱାସ୍ଥ୍ୟ ଆମ ଭବିଷ୍ୟତକୁ ଅନ୍ଧାର କରିଦେଉଛେ, ଆମ ସ୍ୱାସ୍ଥ୍ୟର ବଳିଦାନ ଦେଇ ଟଙ୍କା ରୋଜଗାର କରିବା ପଛରେ ଲାଗୁଛେ। କିନ୍ତୁ ଆପଣ ଦେଖନ୍ତୁ, ଯେତେ ଜଣ ଚାକିରି କରିଛନ୍ତି ବା ବଡ଼ ବଡ଼ ବିଜନେସ୍ ବେପାର କରୁଛନ୍ତି, ସେମାନଙ୍କୁ ଦେଖିବେ ତାପରେ ଡାଇବେଟିସ୍ ଆରମ୍ଭ ହେଇଯାଉଛି, ହାର୍ଟ ଆଟାକ୍ ଆରମ୍ଭ ହେଇଯାଉଛି, ବ୍ଲଡ଼ ପ୍ରେସର ଆରମ୍ଭ ହେଉଛି, କ୍ୟାନ୍ସର ଭଳି ବିଭିନ୍ନ ଘାତକ ରୋଗ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ସେମାନେ ବିଷାକ୍ତ ଦ୍ରବ୍ୟ ସେବନ କରୁଛନ୍ତି, ଯାହାର ପ୍ରତ୍ୟେକ ଖାଦ୍ୟରେ ବିଷାକ୍ତ ଅଛି। ସେ ଆପଣ ଧାନ ଚାଉଳ ଖାଆନ୍ତୁ, ଗହମ ଖାଆନ୍ତୁ, ଯାହା ବି ଖାଆନ୍ତୁ, ତ ଆପଣ ଜାଣି ରଖନ୍ତୁ ପଞ୍ଜାବ ହେଉଛି ବିକାନେର ଗୋଟେ ସହର ଅଛି, ପଞ୍ଜାବରେ ଗୋଟେ ସହର ଅଛି, ତ ସେଥିରେ ଭତିଣ୍ଡାରୁ ଗୋଟେ ଟ୍ରେନ୍ ଯାଉଛି, ତା ଟ୍ରେନ୍ର ନାଁ କ୍ୟାନ୍ସର ଟ୍ରେନ୍, ତ ସେଥିରେ ସବୁ କ୍ୟାନ୍ସର ପେସେଣ୍ଟ ରୋଗୀ ଯାଆନ୍ତି। ତ ଏହାର କାରଣ ହେଉଛି ସେଠାରେ ବହୁତ ପ୍ରଚୁର ପରିମାଣରେ କୀଟନାଶକ ବ୍ୟବହାର ହେଉଛି ଏବଂ ସେଠାରେ HF ଗାଈକୁ ପ୍ରଚୁର ପରିମାଣରେ ପାଳନ କରାଯାଉଛି, ତେଣୁକରି ଏହାର ବିପରୀତ ଦିଗରେ ସେମାନଙ୍କୁ ମିଳୁଛି କ୍ୟାନ୍ସର ଏବଂ ଘାତକ ବିମାରୀ। ତ ଆପଣଙ୍କୁ ମୁଁ ଦୁଇଟି ଟପିକ୍ କହିଲି, ଗୋଟେ ହେଉଛି ଗୋପାଳନ କରନ୍ତୁ, ସ୍ୱାସ୍ଥ୍ୟ ପାଆନ୍ତୁ, ଦ୍ୱିତୀୟଟି ହେଉଛି ମେକଲେ ଶିକ୍ଷା ବ୍ୟବସ୍ଥାରେ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସମୟ ବିତାଇ ଟଙ୍କା ରୋଜଗାର କରନ୍ତୁ, ପରମୁହୂର୍ତ୍ତରେ ସେଇ ଟଙ୍କାକୁ ଖର୍ଚ୍ଚ କରି ପୁଣି ସ୍ୱାସ୍ଥ୍ୟକୁ କିଣନ୍ତୁ। କିନ୍ତୁ ଆପଣ ଯେତେ ଟଙ୍କା ଖର୍ଚ୍ଚ କଲେ ବି ଆଉ ସ୍ୱାସ୍ଥ୍ୟ କିଣିପାରିବେ ନାହିଁ, କାହିଁକି ନା ଆପଣ ବିଷାକ୍ତ ଖାଦ୍ୟ ଖାଇଛନ୍ତି, କୀଟନାଶକ ଯୁକ୍ତ ଖାଦ୍ୟ ଖାଇଛନ୍ତି, ଦେଶୀ ଗୋମାତାର କ୍ଷୀର ପିଇନାହାନ୍ତି, ଆପଣ HF ଜର୍ସିର କ୍ଷୀର ପିଇଛନ୍ତି, ଏହାଦ୍ୱାରା ଆପଣଙ୍କର ଶରୀରରେ ବିଭିନ୍ନ ବିଷକ୍ରିୟା ସୃଷ୍ଟି ହୋଇଛି ଏବଂ ଏହାଦ୍ୱାରା ଆପଣ ହାର୍ଟ ଆଟାକ୍ ହେଉଛି, ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, କ୍ୟାନ୍ସର ହେଉଛି। ତ ଏଭଳି ସମୟରୁ ଆପଣ ବର୍ତ୍ତିବା ପାଇଁ କ'ଣ କରିବେ? ତ ଏଭଳି ଦୁଃଖଦ ସମୟରୁ ବର୍ତ୍ତିବା ପାଇଁ ଆପଣ ବର୍ତ୍ତମାନ ଠାରୁ ଗୋପାଳନ ଆରମ୍ଭ କରନ୍ତୁ। ତ ଗୋପାଳନ ଗାଁରେ ରହିଥିଲେ ଆପଣ କରିପାରିବେ, ଯଦି ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି ବା ସହର ବାସିନ୍ଦା ରହୁଛନ୍ତି ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ପାର୍ଶ୍ୱରେ ଗୋଟେ ଗୋଶାଳା ନିଅନ୍ତୁ, ବା ଆପାର୍ଟମେଣ୍ଟରେ ଆପଣ ଜାଣିପାରୁଥିବେ ଆପାର୍ଟମେଣ୍ଟ ତଳଟା ଖାଲି ରହୁଛି, ସେଠାରେ ଆପଣ ସଂଘବଦ୍ଧ ମିଟିଂ କରନ୍ତୁ ଏବଂ ସେଠାରେ ଗୋଟେ ଗୋଶାଳା ବନେଇବା ପାଇଁ କାର୍ଯ୍ୟରତ ହୁଅନ୍ତୁ। ଏବଂ ଗୋଶାଳା ବନେଇବା ଦ୍ୱାରା କ'ଣ ହେବ? ଗୋଶାଳା ବନେଇବା ଦ୍ୱାରା ପ୍ରଥମ କଥା, ଆପଣ ଦୈନନ୍ଦିନ ଜୀବନରେ ଗୋମାତାର ସେବା କରିବେ ଏବଂ ଗୋଶାଳାର ବାତାବରଣରେ ପଶିଲେ ଆପଣଙ୍କୁ କୌଣସି ବିମାରୀ ହେବ ନାହିଁ। ଯଦି ବା ଆପଣଙ୍କର ବିମାରୀ ହୋଇଛି ତାହେଲେ ସେ ପୁନର୍ବାର ଭଲ ହେବାକୁ ଚେଷ୍ଟା କରିବ। ମୁଁ ଆପଣଙ୍କୁ ଗୋଟେ ସବୁଠାରୁ ବଢ଼ିଆ ବେଷ୍ଟ କଥା କହୁଛି, ଆପଣ ଯଦି ଗାଈ ମାତାର ଦୈନିକ ସେବା କରୁଛନ୍ତି ତାହେଲେ ଆପଣଙ୍କୁ ରୋଗ ହେବ ନାହିଁ, ଦୁଗ୍ଧ ପିଉଛନ୍ତି ରୋଗ ହେବ ନାହିଁ। ଯଦି ଆପଣ ପର ମୁହୂର୍ତ୍ତରେ ଆପଣଙ୍କୁ ଡାଇବେଟିସ୍ ହାର୍ଟ ଆଟାକ୍ ରୋଗ ହେଲା ପରେ ଆପଣ ଗାଈ ମାତାର କାମ କରୁଛନ୍ତି ତ କିଛି ମାତ୍ରାରେ ରୋଗ ଭଲ ହେବ, କିନ୍ତୁ ଯଦି ଆପଣଙ୍କୁ ଉଚ୍ଚଯୁକ୍ତ ବ୍ୟାଧି ବା କ୍ୟାନ୍ସର ହେଉଛି, କ୍ୟାନ୍ସର ବା ଶରୀର କ୍ଷୟକ୍ଷତି ହେଲା ଭଳିଆ ବିମାରୀ ହେଉଛି କ୍ୟାନ୍ସର ଭଳି, ତାହେଲେ ଆପଣଙ୍କୁ ଆଉ ରିକଭରି ହୋଇପାରିବ ନାହିଁ। ହୁଏତ ଆପଣ ଡାକ୍ତର ଦେଇଥିବା ଟାଇମ୍ ଠାରୁ କିଛି ସମୟ ବଞ୍ଚିପାରନ୍ତି, କାହିଁକି ନା ଆପଣ ଗୋ ମାତାର ଆଶ୍ରିତରେ ଆସିଲେ। ତେଣୁକରି ହୁଏତ ଆପଣଙ୍କ ଜୀବନରେ ଏଭଳି ଦୁଃଖଦ ସମୟ ନ ଆସୁ, ତେଣୁକରି ଆପଣ
ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ ବିଭିନ୍ନ ପ୍ରକାର ଦେଶୀ ଗାଈ ଯୋଗାଇଦେବ। ଆପଣ ଗୋମାତା ନିଅନ୍ତୁ, କିନ୍ତୁ ବହୁତ ଲୋକ ବିଶ୍ୱ ଗୋମାତାର ଏ କାର୍ଯ୍ୟରେ କହୁଛନ୍ତି ବେପାର କରାଯାଉଛି। ଦେଖନ୍ତୁ ଭାଇ, ଗୋମାତାକୁ ଯେଉଁଠୁ ବା କିଣା ହେଇକି ଆସୁଛି ସେ ଜଣେ ଚାଷୀ ଘଟରୁ କିଣା ହେଇକି ଆସୁଛି। କେଉଁମାନେ ନେଉଛନ୍ତି, ଗୋଟେ ଚାଷୀ ହିଁ ସେ ଗାଈ ମାତାକୁ କିଣୁଛି, ତ ଚାଷୀ ଠାରୁ ଆସୁଛି, ଚାଷୀ ନେଉଛି, ଏଥିରେ ଦୁଇଟି କୂଳ ହିତ ହେଉଛି। ଗୋଟେ ଗରିବ ଚାଷୀ ସେ ତା ଗୋମାତାକୁ ବିକିଲେ ତା ଝିଅ ବାହାଘର ବାହାଘର କରୁଛି, ଇଏ କରୁଛି, ତ ଯେଉଁମାନଙ୍କ ପାଖରେ କାପାସିଟି, ଆପଣ ଉଦାହରଣ ସ୍ୱରୂପ ଭାବି ନିଅନ୍ତୁ, ଆପଣଙ୍କର ଗୋଶାଳର କାପାସିଟି ହେଉଛି 5 ଗାଈ ବା 10 ଗାଈ। ଯଦି ଆପଣଙ୍କ ଗୋଶାଳର 10 ଗାଈର କାପାସିଟି ହେଉଥାଏ, ତାହେଲେ ଆପଣଙ୍କ ପାଖରେ ପ୍ରତିବର୍ଷ ମିନିମମ୍ 4-5 ଛୁଆ ଆସିବେ, ତ ତାକୁ ଆପଣ କ'ଣ କରିବେ? ଯଦି ଗୋମାତା ଛୁଆକୁ ଆପଣ ନ ବିକୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଜାଗା ନାହିଁ। ଯଦି ଆପଣଙ୍କ ପାଖରେ ଜାଗା ନାହିଁ, ଆପଣ ଗାଈମାତା ରାସ୍ତାକୁ ଯିବ, ଆକ୍ସିଡ଼େଣ୍ଟ ହେବ, ବହୁତ ଧନ ଜୀବନ ନଷ୍ଟ ହେବ। ତେଣୁକରି ସେମାନେ ସେ ବିକୁହନ୍ତି, ଏବଂ ବିକିବା ଦ୍ୱାରା ସେମାନେ ତାଙ୍କ ଝିଅ ବିବାହ କରୁଛନ୍ତି, ଏବଂ ବିକିବା ଦ୍ୱାରା ଆମ ଦ୍ୱାରା ଯେଉଁ ଗାଈ ଆସୁଛି, ସେ ଗାଈ ତା'ର ଦେହ ତ୍ୟାଗ ପର୍ଯ୍ୟନ୍ତ ଆମେ ଏଠାରେ ବଚନ ଦେଉଛୁ, ସେ କେବେ ହେଲେ କତଲଖାନା ଯିବ ନାହିଁ, ବା ମୁସଲିମଙ୍କ ଯେଉଁ ବିଜନେସ୍ କରୁଛନ୍ତି ଗୋମାଂସ, ତାଙ୍କ ପାଖକୁ କେବେ ଯିବ ନାହିଁ। ଏହା ଆମର ବଚନ, ଜୀବନ ଚାଲିଯିବ କିନ୍ତୁ ସେ କତଲଖାନାକୁ ଯିବନି। ଏଇଟା ଆମେ ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ ଲେଖିକି ଦେଉଛି। କାହିଁକି ଯେଉଁମାନେ ବିଶ୍ୱ ଗୋମାତା ସୁରକ୍ଷାରୁ ଗାଈ ନେଉଛନ୍ତି, ଗୋମାତାକୁ ନେଉଛନ୍ତି, ସେମାନଙ୍କର ଆମେ ଆଧାର କାର୍ଡ଼, ଭୋଟ କାର୍ଡ଼ ଏବଂ ଆମର ଫଟୋ ଯୁକ୍ତ ଲେଖାରେ ଦସ୍ତଖତ ମାରିକି ନେଉଛନ୍ତି, ସେମାନେ ଶପଥ ପାଠ କରି ନେଉଛନ୍ତି ଯେ ଆମେ ହେଲେ କେବେ ହେଲେ ଗୋମାତାକୁ, ଯେତେବେଳେ ଗାଈମାତା ଆମର କ୍ଷୀର ଦେବା ବନ୍ଦ କରିଦିଏ ବା ବୁଢ଼ୀ ହୋଇଯାଏ, ସେତେବେଳେ ଆମେ କେବେ ହେଲେ ଏହାକୁ ମୁସଲିମ ହାତରେ ଦେବୁ ନାହିଁ ବା କତଲଖାନାକୁ ଦେବୁ ନାହିଁ। ଯଦି ଆପଣ ତାକୁ କତଲଖାନା ଦେଉଛନ୍ତି, ତାହେଲେ ମସ୍ତ ଗୋଟେ ପାପରେ ଅଧିକାର ହେବେ। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷା ଏହା କେବେ କରାଇଦେବନି, ଏବଂ ପ୍ରତି ସମୟରେ ବିଶ୍ୱ ଗୋମାତା ସୁରକ୍ଷା ଯେଉଁମାନଙ୍କୁ ଗାଈ ଦେଉଛି ସେମାନଙ୍କର ଭେରିଫିକେସନ୍ ହୋଇଛି ଚାଲି। ତ ଆପଣ ଯଦି ଚାହୁଁଛନ୍ତି ଆମ ସହିତ ଯୋଗାଯୋଗ କରନ୍ତୁ, ଦେଶୀ ଗାଈ ନିଅନ୍ତୁ। କାହିଁକି ନା ଆପଣ ବହୁତ ପଇସା କମାଉଛନ୍ତି କିନ୍ତୁ ସ୍ୱାସ୍ଥ୍ୟ ବଦଳରେ କମାଉଛନ୍ତି, ତ ଆଜିଠାରୁ ଆପଣ ସୁଧୁରି ଯାଆନ୍ତୁ, ଗୋମାତା ନିବେଶରେ ପ୍ରବେଶ କରନ୍ତୁ, ଏବଂ ସ୍ୱାସ୍ଥ୍ୟ ଗଢ଼ିବା ସହିତ ଦେଶ ମାଟି ମାଆକୁ ମଧ୍ୟ ଗଢ଼ି ତୁଳନ୍ତୁ। କାହିଁକିନା ଆଜିର ବର୍ତ୍ତମାନ ଯୁଗରେ ଯେଉଁ ବର୍ତ୍ତମାନ ପାଇଁ ଯେଉଁ ଫର୍ଟିଲିଟି ଚାଲିଛି ବା ଆମର ବିଲରେ ବିଭିନ୍ନ ପ୍ରକାର କୀଟନାଶକ ଦିଆହେଉଛି, ଏହାଦ୍ୱାରା କ'ଣ ହେଉଛି ନା, 1ରେ ମାଟି ନଷ୍ଟ ହେଉଛି, 2ରେ ଜଳ ସମ୍ପଦ ନଷ୍ଟ ହେଉଛି, ଏବଂ ଆମର ଯେଉଁ ଭୂତଳ ଜଳ ଅଛି ମଧ୍ୟ ଏହାଦ୍ୱାରା ନଷ୍ଟ ହେଇଯାଉଛି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଭାରତ ଯେତେବେଳେ ସ୍ୱାଧୀନ ହୋଇନଥିଲା, ଏବେ ତ ମିଛ ସ୍ୱାଧୀନତା ପାଇଛି ଭାରତ, ସମ୍ପୂର୍ଣ୍ଣ ସ୍ୱାଧୀନ ହୋଇନି। ଆପଣ ଏ କରୋନା ଯେଉଁ ବିମାରୀ ସାଧାରଣ ଫ୍ଲୁରୁ ଆପଣ ଜାଣିପାରୁଥିବେ ଦେଶ କେଉଁ ଭଳିଆ ଗୋଲାମ ଅଛି, ତ କେବଳ ଦେଶ ନୁହଁ ପୁରା ପୃଥିବୀ ଗୋଲାମ ଅଛି କହିଲେ ଚଳିବ, ଭାରତ ଛଡ଼ା ସବୁ ଦେଶ ବି ଗୋଲାମ ଅଛନ୍ତି। ପୂର୍ବ କାଳରେ କେଉଁଠି ପିଡ଼ିଆ ଦିଆହେଉଥିଲା? ଆପଣ ଆମର ମୁନି ଋଷିମାନେ ସେମାନେ କୃଷି କ୍ଷେତ୍ରକୁ ସେମାନେ ହିଁ ଉଦ୍ଭାବନ କରି କହିଲେ ଚଳିବ, ତ ପିଡ଼ିଆ କେଉଁଠି ଦିଆହେଉଥିଲା? ତେଣୁକରି ଇଂରେଜମାନଙ୍କର ଇଏ ହେଉଛି ଚକ୍ରାନ୍ତ, ସେମାନେ ହିଁ ଆମ ଦେଶରେ ଏଇ ଯେଉଁ ପିଡ଼ିଆ ଫର୍ଟିଲିଟି ଯେଉଁ ଫର୍ଟିଲାଇଜର୍ ସେମାନେ ହିଁ ପ୍ରଥମେ ଆମକୁ ଶିଖେଇଛନ୍ତି। ଏବଂ ପ୍ରଥମ କଥା ଉଠୁଛି, ଆଜିର ଯେଉଁ ଭବିଷ୍ୟତ ବର୍ତ୍ତମାନ ନୂଆ ଯୁବପିଢ଼ିମାନେ ଆସୁଛନ୍ତି, ଯେଉଁ ନୂଆ ପିଲାମାନେ ଆସୁଛନ୍ତି ଜନ୍ମ ନେଉଛନ୍ତି, ତ ସେମାନେ ଯାହା ଦେଖୁଛନ୍ତି ଯାହା ଶିଖୁଛନ୍ତି ସେଇଆ କରୁଛନ୍ତି। ତେଣୁକରି ସେମାନଙ୍କୁ କୌଣସି ଗୁରୁକୂଳରେ ଶିଖାଯାଏନି। ଆପଣ ଦେଶୀ ଗାଈ ଗୋବରରେ ଚାଷ କରନ୍ତୁ, ଗୋମୂତ୍ରରେ ଚାଷ କରନ୍ତୁ, ତ ଏଇଭଳି ଉପାୟରେ ଆପଣ ଚାହିଁଲେ ପୁନର୍ବାର ଦେଶୀ ଗୋମାତାକୁ ପାଳନ କରି ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ମାଟି ପୁନର୍ବାର ଉନ୍ନତମାନର ଫେରିପାରିବେ। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି ତାଙ୍କୁ ମୁଁ ନିବେଦନ କରୁଛି, ଆପଣ କେବେ ହେଲେ ଆମ କଥାକୁ କ୍ୱିଟ୍ କରନ୍ତୁ ନାହିଁ ବା ଆମ କଥାକୁ ଭୁଲ ପ୍ରମାଣିତ କରନ୍ତୁ ନାହିଁ, ଆମେ ଯାହା କହୁଛୁ ସତ୍ୟ କହୁଛୁ। ତ ଆମ ସହିତ ଯୋଡ଼ି ହେବା ରହିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର୍ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଆମ ଦେଶରେ ପୁନର୍ବାର ପୁଣି ଗୋ ସଂସ୍କୃତି ଆସିବ, ଏବଂ ଲୋକମାନେ ଆଜି ଯେଉଁ HF ଜର୍ସିର କ୍ଷୀର ପିଅନ୍ତି, ପୁନର୍ବାର ଦେଶୀ ଗାଈ ମାତ୍ର କ୍ଷୀର ପିଇବେ, ଏବଂ ସେମାନଙ୍କୁ ଶିକ୍ଷା ଯାଇନି କେଉଁଠି, ଜର୍ସି HF କେଉଁଠୁ ଆସିଲେ କ'ଣ ତାଙ୍କୁ ଇତିହାସ କିଛି ଜଣା ନାହିଁ, ତ ସେମାନେ ବି ଜାଣିପାରିବେ।
ତ ଏସବୁ ବିପର୍ଯ୍ୟୟ ହେବାର ମୁଖ୍ୟ କାରଣ ହେଉଛି ମେକୋଲେ ଶିକ୍ଷା ବ୍ୟବସ୍ଥା। ତ ପ୍ରଥମ କଥା, ତେଣୁକରି ଯଥାସମ୍ଭବ ଆପଣଙ୍କ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ଦିଅନ୍ତୁ। ଖାଲି ଏ ପ୍ଲସ୍ ବି ପ୍ଲସ୍ ଏରା ଜାଣିଦେଲେ ହେବନି। ଆମ ଗୁରୁକୁଳରେ ଯେଉଁ ପାଣିରେ ଶାରୀରିକ କ୍ଷମତା ଠାରୁ ଆରମ୍ଭ କରିକି କୃଷି କ୍ଷେତ୍ରରୁ ଆରମ୍ଭ କରିକି ଗୋପାଳନ ଠାରୁ ଆରମ୍ଭ ସବୁ ଶିକ୍ଷା ଦେଉଥିଲା। ତ ଆଜିର ଯେଉଁ ମେକଲ ଶିକ୍ଷାରେ ବର୍ତ୍ତମାନ ଯେଉଁ ଦିଆହେଉଛି ଅଣ୍ଡା ପିଲାମାନଙ୍କୁ ଦିଆହେଉଛି, ଅଣ୍ଡା ଦିଆହେଉଛି, ଚାଉଳ ଦିଆହେଉଛି, ତ ଏଥିରେ କେବଳ ଗୋଲାମ ଜନ୍ମ ହେବେ, ଏଥିରେ କେବେ ଦେଶଭକ୍ତି ଜନ୍ମ ହୋଇପାରିବେନି, କେବଳ ଗୋଲାମ। ଆପଣ ଦେଖନ୍ତୁ ବର୍ତ୍ତମାନ ଭାରତର ନକ୍ସା ବି ବିକି ଦେଉଛନ୍ତି, ଆମର ଯବାନରେ ରହିକି ଭାରତୀୟ ନକ୍ସା ବି ବିକି ଦେଉଛନ୍ତି ବିଦେଶୀ। ତ ଏଭଳି ଦେଶଭକ୍ତ ବିରୋଧୀ ଆମ ଦେଶରେ ଜନ୍ମ ହେଉ, ତେଣୁକରି ଆମ ସହିତ ଯୋଡ଼ି ହୁଅନ୍ତୁ। ଏବଂ ଆପଣଙ୍କର ଯଦି ଗିର୍, ସାହିୱାଲ, ଥାରପାରକର, କାଙ୍କ୍ରେଜ ଭଳି ଉଚ୍ଚମାନର ଦୁଗ୍ଧ ଦେଉଥିବା, ଏଚ୍ଏଫ୍ ଜର୍ସିକୁ ଟକ୍କର ଦେଉଥିବା ଭଳି ଗୋମାତା ଦରକାର, ଆମ ସହିତ ଯୋଗ ଦିଅନ୍ତୁ। ଆମଠାରୁ ଗାଈ ପ୍ରାପ୍ତ କରନ୍ତୁ ଏବଂ ଆପଣ ସ୍ୱାସ୍ଥ୍ୟ ଏବଂ ପରିବାର ବିନାଶ ହେଲାଠାରୁ ରକ୍ଷା କରନ୍ତୁ। ତ ଏକମାତ୍ର ସେଇ ଗୋଟିଏ ଜିନିଷ ଆପଣଙ୍କ ଜୀବନରେ ପରିବର୍ତ୍ତନ କରିପାରିବ ବା ସୁଖ ସମୃଦ୍ଧି ଆଣିପାରିବ, କେବଳ ଦେଶୀ ଗାଈ, ତା ଛଡ଼ା ଆଉ କେହି ଦେଇପାରିବେନି। ଏ ଦୁନିଆରେ ମାଟି ସରିଯିବ, ମାନେ ଚାଷ ଜମି ସରିଯିବ, ପଇସା ବି ଦିନ ସରିଯିବ, କିନ୍ତୁ ଦେଶୀ ଗାଈ ଯଦି ଅଛି ଆପଣଙ୍କ ପାଖରୁ ସବୁକିଛି ପାଇଯିବେ। ତେଣୁକରି ଆପଣ ଗୋମାତ୍ର ଆଶ୍ରିତ ହୋଇଯାଆନ୍ତୁ ଏବଂ ଜୀବନକୁ ଆନନ୍ଦ ସହିତ ଉପଭୋଗ କରନ୍ତୁ। ତ ଆମର ଡିସ୍କ୍ରିପ୍ସନ୍ରେ ଥିବା ଏବଂ ଭିଡ଼ିଓରେ ଚାଲୁଥିବା ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ, ଦେଶୀ ଗାଈ ନେବା ପାଇଁ ଚେଷ୍ଟା କରନ୍ତୁ। ତ ସେଇମାନେ ଯୋଗାଯୋଗ କରନ୍ତୁ ଯେଉଁମାନେ ମିନିମମ୍ ବାଛୁରୀ କ୍ୱାଲିଟିର 45,000, ଫାଷ୍ଟ ଲାକ୍ଟେସନ୍ ଗର୍ଭ 65,000-70,000 ଏବଂ ଗାଈ ସହିତ ବାଛୁରୀ ମିନିମମ୍ କ୍ୱାଲିଟିର 80,000 ଭିତରେ ପେ କରିପାରିବେ, ସେଇମାନେ କଲ୍ କରନ୍ତୁ। ଏବଂ ସବୁଠାରୁ ବଡ଼ ବିଷୟ ହେଉଛି, ଆପଣଙ୍କ ପାଖରେ ଯଦି ଅଧିକ ଟଙ୍କା ନାହିଁ, ଯଦି କିଣିବାର ଇଏ ନାହିଁ, ଆପଣ ଚାହିଁଲେ ବି ଓଡ଼ିଶାର ଯେଉଁ ଗୋମାତା ବ୍ରିଡ଼୍ ଅଛି ତାକୁ ବି ଡେଭଲପ୍ କରିପାରିବେ। ଏବଂ ଓଡ଼ିଶାର ବ୍ରିଡ଼୍କୁ ଡେଭଲପ୍ କରିବା ପାଇଁ ଆମ ସହିତ ବହୁତ ଲୋକ ଯୋଗାଯୋଗ କରିଛନ୍ତି ଏବଂ ବ୍ରିଡ଼୍ କରିବା ପାଇଁ କାମ ଆରମ୍ଭ କରିବା ଚେଷ୍ଟା ମଧ୍ୟ କରୁଛନ୍ତି। ତ ଆମର ଏ ଯେଉଁ ଦେଶୀ ଗିର୍, ସାହିୱାଲ, ଥାରପାରକର ଏମାନଙ୍କୁ ଆଣିବାର ମୁଖ୍ୟ ଲକ୍ଷ୍ୟ କ'ଣ ଆପଣ କହିବେ? ଓଡ଼ିଶାରେ ତ ଓଡ଼ିଶା ବ୍ରିଡ଼୍ ଏମାନଙ୍କୁ ଆଣିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ଭାଇମାନେ ଆଜି ବି ଅନ୍ଧାରରେ ଅଛନ୍ତି, ଏଚ୍ଏଫ୍ ଜର୍ସିକୁ ଭାବୁଛନ୍ତି ଗୋମାତା ଏବଂ ସେମାନେ ଅଧିକ କ୍ଷୀର ଦେବା ପାଇଁ ଚାଷ କରୁଛନ୍ତି ସେ ଗାଈ, ତ ସେଇମାନଙ୍କୁ ଟକ୍କର ଦେବା ପାଇଁ ଆମେ ଗିର୍, ସାହିୱାଲ, ଥାରପାରକର ଭଳି ଉଚ୍ଚମାନର ସମ୍ପନ୍ନ କ୍ଷୀର ଦେଉଥିବା ଗାଈମାନଙ୍କୁ ଓଡ଼ିଶାକୁ ଆଣି ପ୍ରମୋଟ୍ କରୁ। ତ ଡିସ୍କ୍ରିପ୍ସନ୍ରେ ଥିବା ମୋବାଇଲ୍ ନମ୍ବର୍ରେ ଯୋଗାଯୋଗ କରନ୍ତୁ ଏବଂ ଆମର ସୋସିଆଲ୍ ମିଡ଼ିଆ ଇନ୍ଷ୍ଟାଗ୍ରାମ୍, ଫେସବୁକ୍, ଟ୍ୱିଟର୍ରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମର ବିଶ୍ୱସ୍ତରୀୟ ଟେଲିଗ୍ରାମ୍ ଗ୍ରୁପ୍ରେ ଯୋଗ ଦିଅନ୍ତୁ। ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଲାଷ୍ଟ ଟପିକ୍ କହିବି, ଆପଣମାନେ ମୁଁ ମଧ୍ୟ ଗୋ ହତ୍ୟାର ଅଧିକାରୀ। ଆପଣ ଭାବିବେ କିପରି? ଦେଖନ୍ତୁ ଆମେ ଯେଉଁ ସରକାର କରିବା ପାଇଁ ଭୋଟ୍ ଦେଉଛେ ଯେଉଁ ହାତରେ, ସେଇମାନେ ହିଁ ଗୋମାତା କତଲଖାନାକୁ ଯିବା ପାଇଁ ଲାଇସେନ୍ସ ଦେଉଛନ୍ତି, କତଲଖାନା ଖୋଲିବା ପାଇଁ ଲାଇସେନ୍ସ ଦେଉଛନ୍ତି। ତେଣୁକରି ଆମେମାନେ ଯେଉଁ ହାତରେ ଭୋଟ୍ ଦେଇ ସରକାରଙ୍କୁ କତଲଖାନା ପାଇଁ ଲାଇସେନ୍ସ ଦେବା ପାଇଁ ପଠାଉଛେ, ସେଇ ହାତରେ ଗୋଟିଏ ହସ୍ତାକ୍ଷର ଦ୍ୱାରା ଆମେ ବି ଦେଶରୁ ଗୋ ସୁରକ୍ଷା କରିପାରିବା ଏବଂ ଗୋ ହତ୍ୟାକୁ ବନ୍ଦ କରିପାରିବା। ତ ମୁଁ ଏଠାରେ କହିବି ଆମ ଦେଶର ଯେଉଁ ମୁସଲିମ ଭାଇମାନେ ଯେଉଁମାନଙ୍କୁ କହୁଛନ୍ତି ଆମେ ମୁସଲିମ ଗୋ ମାଂସ ଭକ୍ଷଣ କରୁଛନ୍ତି, ସେମାନେ କେଉଁଠୁ ସାଉଦି ଆରବରୁ ଆସିନାହାନ୍ତି। ସେମାନେ ଯେତେବେଳେ ମୁସଲିମ ରାଜାମାନେ ଆମ ଦେଶ ଉପରେ ଆକ୍ରମଣ କରିଥିଲେ, ଆକ୍ରମଣ ପରେ ଯେଉଁ ଯିଏ ବି ହୁଅନ୍ତୁ, ସେମାନଙ୍କର ଖଣ୍ଡାର ଚୋଟରେ ହେଉ, ସେମାନଙ୍କର ଅର୍ଥର ଧନର ଅର୍ଥ ଲୋଭରେ ହେଉ, ସେମାନେ ମୁସଲିମ ହୋଇଛନ୍ତି ଏବଂ ଗୋମାଂସ ଭକ୍ଷଣ କରିଛନ୍ତି। ତ ଇତିହାସରେ କେଉଁଠି ଦେଖାଇ ଦିଅନ୍ତୁ ଭାରତର ମୁସଲିମ ପୂର୍ବକାଳରୁ ଥିଲେ ବା ଏଇଠି ସେମାନଙ୍କର ଜନ୍ମ? ଭୁଲ, ସେମାନଙ୍କୁ ଏଠାରେ ସୃଷ୍ଟି କରାଯାଇଛି। ତ ଆମ ସହିତ ଯୋଡ଼ି ହୋଇ ରହିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ କହିବି, ଆପଣ ଯଦି ଦେଶୀ ଗାଈ ଆପଣଙ୍କର ଦରକାର, ଆମ ବିଶ୍ୱ ଗୋମାତା ସହିତ ଯୋଗାଯୋଗ କରନ୍ତୁ ଏବଂ ଦେଶୀ ଗାଈ ପ୍ରାପ୍ତ କରନ୍ତୁ। ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।